ଖୋଲିବ ରାଜ୍ୟରେ ଖଣି ଦୁର୍ନୀତି କୁମର। ଖଣି ମାଫିଆଙ୍କ ସହ ନେତା ଦୁର୍ନୀତିଗ୍ରସ୍ତ ଅଧିକାରୀ ଯିବେ ଜେଲ। ଖଣି ଦୁର୍ନୀତିର ତଦନ୍ତ କରିବାକୁ ଓଡ଼ିଶାରେ ପଶିବ କି ସିବିଆଇ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଖଣି ଦୁର୍ନୀତିର ପର୍ଦ୍ଦାଫାସ କରିବାକୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ। ଏବେ ଦିଲ୍ଲୀରେ ସିବିଆଇ ତଦନ୍ତ ଦାବି ଉଠାଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ରାଜ୍ୟରେ ପୂର୍ବତନ ବିଜେଡି ସରକାର ସମୟରେ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ଅଭିଯୋଗ କରିବା ସହ ଏହାର ସିବିଆଇ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଖଣି ଦୁର୍ନୀତିର ହେଉ ସିବିଆଇ ତଦନ୍ତ, ଲୋକସଭାରେ ଓଡ଼ିଶା ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଅଧିନିୟମ 377 ଅନୁଯାୟୀ ସେ ପ୍ରସଙ୍ଗ ଉଠାଇ କେନ୍ଦ୍ର ଖଣି ମନ୍ତ୍ରୀ ଜି କିଶନ ରେଡ୍ଡିଙ୍କୁ 1,000 କୋଟିର ଖଣି ଦୁର୍ନୀତି ନେଇ ସିବିଆଇ ତଦନ୍ତ କରିବାକୁ ଅନୁରୋଧ କରିଥିଲେ। ବିଜେଡି ସରକାର ବେଳେ ଶତାବ୍ଦୀର ସବୁଠୁ ବଡ଼ ଖଣି ଦୁର୍ନୀତି ହୋଇଥିବା ପ୍ରଦୀପ କହିଛନ୍ତି। ଶାହା କମିଶନ ତଦନ୍ତ କରି ଲୁହାପଥର ଖଣିରେ ବ୍ୟାପକ ଦୁର୍ନୀତି କଥା ଉଲ୍ଲେଖ କରିଥିଲେ। ଖଣି ଦୁର୍ନୀତିକାରୀଙ୍କ ସହ ବିଜେଡି ସରକାର ଓ ବରିଷ୍ଠ ଅଧିକାରୀ ସାମିଲ ହୋଇଥିବା ପ୍ରଦୀପ କହିଛନ୍ତି। ଏପରିକି ସେତେବେଳର ରାଜ୍ୟ ସରକାର ଭିଜିଲାନ୍ସ କେସ୍ କରି ଖଣି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଓ ଶିଳ୍ପପତିଙ୍କୁ ସୁରକ୍ଷା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଖଣି ମହାଦୁର୍ନୀତି, ମୋଟ 95 ଖଣିରୁ 47 ଖଣି ବିନା ଜଙ୍ଗଲ ସୁରକ୍ଷା ଅନୁମତିରେ ଚାଲିଥିବା ପ୍ରଦୀପ ପୁରୋହିତ କହିଛନ୍ତି। ଫଳରେ ଏହାର ପ୍ରତିକୂଳ ପ୍ରଭାବ ନଦୀ, ହ୍ରଦ, ଜଙ୍ଗଲ ଓ ସ୍ଥାନୀୟ ଆଦିବାସୀଙ୍କ ଉପରେ ପଡ଼ୁଛି। ଅନୁମତିଠାରୁ ଅଧିକ ଖଣି ଉତ୍ତୋଳନ କରାଯାଉଛି। ରାଜ୍ୟରେ ଖଣି ମହାଦୁର୍ନୀତି ପାଇଁ ପୂର୍ବତନ ବିଜେଡି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଦୀପ। ଖଣି ଲିଜ୍ଧାରୀଙ୍କ ସହ ମିଳିତ ଭାବେ ବିଜେଡି ସରକାର 60,000 କୋଟି ଟଙ୍କାର ଖଣି ଦୁର୍ନୀତିରେ ସାମିଲ ରହିଥିବା ସେ କହିଛନ୍ତି। ସୁପ୍ରିମକୋର୍ଟ ଏହାର ତଦନ୍ତ ପାଇଁ କମିଶନ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ଶାହା କମିଶନ ତଦନ୍ତ କରିଥିଲେ। ତଦନ୍ତ ପରେ କମିଶନ ମାମଲାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଖଣି ମାଫିଆଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ, ତେଣୁ ସିବିଆଇ ତଦନ୍ତ କରିବାକୁ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ପୁରୋହିତ। ଜାଲରେ ପଡ଼ିବେ ବଡ଼ବଡ଼ିଆ, ନିର୍ବାଚନ ବେଳେ ଦୁର୍ନୀତିକୁ ଅସ୍ତ୍ର କରି ପ୍ରଚାର ମଇଦାନରେ ବିଜେଡି ଉପରେ ବାଣ ବର୍ଷାଇଥିଲା ବିଜେପି। ସରକାରକୁ ଆସୁ ଆସୁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତ ବେଳେ ଖଣି ଦୁର୍ନୀତି ବିରୋଧରେ ହୁଙ୍କାର ଭରିଥିଲେ। ଖଣି ଲୁଟେରାଙ୍କୁ ଛାଡ଼ିବେନି, ଜେଲ୍ ପଠାଇବେ ବୋଲି କହିଥିଲେ। ଶାହା କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କେବଳ ଜରିମାନା ଦେଇ ଖସିଯାଇଥିବା ଖଣି ମାଲିକ, ମାଫିଆ, ନେତା ଓ ଅଧିକାରୀଙ୍କୁ କାଠଗଡ଼ାକୁ ଟାଣିବାକୁ ବିଜେପି ସରକାର ପ୍ରସ୍ତୁତି କରୁଥିବା କହୁଛି। ତେବେ ଧର୍ମଶାଳା ଅଞ୍ଚଳରେ କିଛି ରେଡ୍ ଛାଡ଼ିଦେଲେ ଏପର୍ଯ୍ୟନ୍ତ ସେମିତି ବଡ଼ ଆକ୍ସନ ନିଆଯାଇ ନାହିଁ। ଓଡ଼ିଶାରେ ପଶିବ ସିବିଆଇ, ଦେଶର ଅଣବିଜେପି ଶାସିତ ରାଜ୍ୟରେ ଇଡି ସିବିଆଇ ଭଳି ତଦନ୍ତକାରୀ ସଂସ୍ଥା ପଶିଥିଲେ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏଣ୍ଟ୍ରି କରିନାହାନ୍ତି। ଏନ୍ଡିଏରେ ନଥିଲେ ବି ବିଜେଡି କେନ୍ଦ୍ରର ବିଜେପି ସରକାର ପାଇଁ ସବୁବେଳେ ବିପଦ ବେଳର ବନ୍ଧୁ ସାଜିଛି, ହେଲେ ଏବେ ରାଜନୈତିକ ପୃଷ୍ଠଭୂମି ବଦଳିଛି। ଯେଉଁ ଖଣି ଦୁର୍ନୀତି କଥା କହି କ୍ଷମତାକୁ ଆସିଛି ବିଜେପି, ତା'ର ତଦନ୍ତ କରି ଲୋକଙ୍କ ବିଶ୍ୱାସ ବି ଜିତିବାକୁ ଚାହୁଁଛି। ଏଭଳି ସ୍ଥିତିରେ ଯଦି ସିବିଆଇ ଖଣି ଦୁର୍ନୀତି ତଦନ୍ତ ହାତକୁ ନିଏ, ତେବେ ବହୁ ରାଜନେତା ଓ ବରିଷ୍ଠ ଅଧିକାରୀ ସ୍କାନରକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖଣି ଦୁର୍ନୀତି ପଛରେ ବିଜେଡି ସରକାରର କିଛି କ୍ଷମତାଶାଳୀ ବାବୁ ଓ ନେତାଙ୍କର ନିର୍ଦ୍ଦିଷ୍ଟ ଅଣଓଡ଼ିଆ ବ୍ୟବସାୟୀଙ୍କ ସହ ମଧୁଚନ୍ଦ୍ରିକା ନେଇ ଅଭିଯୋଗ ହୋଇଆସୁଛି। କେବଳ ବିଜେଡି ନୁହେଁ, ଅନ୍ୟ ରାଜନୈତିକ ଦଳର ନେତା ବି ଫାଇଦା ପାଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।